ମତେ ଗାଧି କରି ଆଇଲେ ଆଉ ମତେ କାଣା ଗୁଟେ କେ ସଲ ସଲ ଯିବାରେ ନନି ବୋଇଲା ଆଉ ସୁଇ ପଲେହେରା ଉଠାନି ଯେ ମତେ କେତେ କାଣା କରି ଦେଉଛ ସଲ ସଲ ଯିବା କାଁ ଥିଲେ ସଲ ସଲ ଯିବା ମୁଇଁ କହିଛେ ଯେ ଏ କଥା ଆର୍ ନି କନର ବୁଆ ମତେ ଲାଜ ଲାଗଲା କହଲେ ଯାକ ଚଲେ କହ ତ କାଁ କଥା କହିଛେ ତତେ କେନ୍ କଥା କହିଲ ଯେ ତୁମର ମନେ ନି ନ କାଁ କଥା ଯେ କହ ମତେ ଶୁଇଲା ବେଲକେ ଡିଷ୍ଟର୍ବ ନି କର କେ ଜିନିଷ ତୁମର ସୁଲ ସୁଲ ଯିବା ବୋଇଲା କେନ୍ତା ଶୁଇ ପଡ଼ଲ ଗା ତୁମେ ଏ ର ହେନ୍ତା କଥା ନି କହ କେନ୍ତା ନି କହେମି ତୁମେ କହିଛ ଶୁଇ ପଡ଼ଲ ଯେ କାଣା କହିଲି ସୁଲ ସୁଲ ଯିବା ବୋଇଲା ଶୁଇ ପଡ଼ଲ କେନ୍ତା କରି ତୁମେ ସୁଲ ସୁଲ ଯିବା କହିଲି ହଏ ହେନ୍ତା କଥା ନି କର ର ମତେ ଶୁଇ ଦେ ର ଫାଲେ ଆଉ ଶୁଇସ ଫାଲେ ତୁମେ ତୋର କଥା ବିଲକୁଲ ଶୁଣବାର ନିନ ତମେ କଥାବାର୍ତ୍ତା ଶୁଣବ କେନ୍ତା କରବ କି ଗିଜାଡୁ ମେରା ଭରମି ଗିଜାଡୁ ମେରା ଭକାବୁ ତୁଇ ଆସୁନ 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 ଆପଣ ବି ଗୋଟେ ଆଜ୍ଞା ଇ ଗାଁର ଭଦ୍ର ମହିଳା ଇ ଗାଁର ଗୋଟେ ଅସତିଆନ ଆଜ୍ଞା ଆପଣ ବି ଅସତିଆନ ଆପଣ କଥା କହନ ଭୁଖିଆ ମରହା ମତେ ହେନ୍ତା ଅସତି କହୁଛ ଘୁଖିଆ କିଛି ନି କହବାର ଆଜ୍ଞା କିଛି ନି କହବାର ବେଲେ ଆପଣ ବି ଗୁଟେ ଅସତି ଆନ ଆଜ୍ଞା ବହନ ବୋଲି ଡାକି ଆସମି ହଗି ଯିମୁ ବୋଲି ଆଉ ହେନ୍ତା ଅସତି କହୁଛେ ଦେଖରେ ନନି ମୁଁ ଭାଗୁଛ ହେନ୍ତା ହେଲେ ନି କିନି ଏ ଯା ଖୁସି ଇ ଚିଆର ଟିକେ ଆନି ଦେବୁ ଯା ତ ବସବେ ବସବେ ଯା ତମେ ବି ହେନ୍ତା କହେ ତ କେ ଗା ଡାକି ଆଇଛେ ଝାଡା ଆଉ ଆନା ନନ ବସବେ କିଛି କିଛି ନି ଆଜ୍ଞା ରିସମି ହେଲେ କା ଆଜ୍ଞା ବସ ବସ ଆନି ବସମି ହେନ୍ତା ଅସତି କହେ ଦେସ ଆଉ ଆଜ୍ଞା ବସୁନ ଆଜ୍ଞା ବସୁନ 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 ଆଜ୍ଞା ବସୁନ ବସୁନ ନୁନଖିଆ ଟୁଣା ବାହାରି ଗଲା ତ ହଁ ଆଜ୍ଞା ଭୁଲ ହେଇଗଲା ଆଜ୍ଞା ନି କହେନ ନି କହେ ଆର ନି କହେନ ମତେ ଗାଧି କରି ଆଇଲେ ଆଉ ମତେ କାଣା ଗୁଟେ କେ ସଲ ସଲ ଯିବାରେ ନନି ବୋଇଲା ଆଉ ଶୁଇ ପଲେହେରା ଉଠାନି ଯେ ମତେ କେତେ କାଣା କରି ଦେଉଛ ସଲ ସଲ ଯିବା କାଁ ଥିଲେ ସଲ ସଲ ଯିବା ମୁଇଁ କହିଛେ ଯେ ଏ କଥା ଆର୍ ନେଇ କନର ବୁଆ ମତେ ଲାଜ ଲାଗଲା କହଲେ ଯାକ ଚଲେ କହ ତ କାଣା ସଲ ସଲ ଯିବା ବୋଲି କହଲ ଯେ କହ ହଁ ଆଜ୍ଞା ଆପଣ ବି ଗାଁର ଗୁଟେ ଭଦ୍ର ମେହାଜି ମେହାଜି ବୋଇଲେ ମୁନି କହ କହିଦିଅ କହିଦିଅ ଉଠ ଉଠ ଇରାଖେ ବନେ ଟିକେ ପଚରାନି ତ ଗିଜାରୁ ମେରା ଟିକେ ଭରମା
ଆଜେ ମତେ ମୁଇ ତ ସତ କଥା କହି ଦେନି ଯେ ମତେ ଖାଲି ଲାଗୁଥିସ ବନେ ଟିକେ ପଛର ତ କେନ୍ତା କହୁଛନ୍ ଯେ ସୁନା କାଣ ସୁନ ସୁନ ଯିବା ବୋଲେ କହଲ କହ ଆଜ୍ଞା ଆପଣ ରହିବେ ନା ତ ଇତା କାହା ଦେ ଏନ୍ତା ମାର ଦେଇଥିତି ନେଇ ତୁଇ ବି ଗିଜାଡୁ ହଗି ପକେଇ ଥିତି ହେଲେ କହ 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 ସୁନ ସୁନ କାଣା କେ ଯିବା କହିମି କେ କହ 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 କହିଛ ନି କହିବ କେ ହେ ଦିନ ମୁଇ ନୂଆପଡା ଯାଉଥିଲି ପୁଲିସ ବେଲେ ସେ ଗୋଟେ ହାତା ହେଲା ନବ ଦରମା ଘର ନି ଗଲି କେ ତୋର ବହେନ ନିକେ ବୋଇଲେ ର କହି ଦଉଛେ ବୋଇଲେ ମୁଇଁ ଆଡ଼ୁ ପଟପଟି ଥି ଗଲି ଆଜ୍ଞା ବୋଇଲେ ସେନ ପୁଲିସ ମାନେ ଛେକୁଛନ୍ ହେଲମେଟ ଚେକିଂ ବୋଇଲେ ଏନ୍ତା ସାଇଡ୍ ନ ଗୋଟେ ଡୁଲି ଗୋଟେ ବାଟେ ଯାଇଛି ସେନୁ ଲାଇନ ଲାଗିକରି ସବୁ ମୋଟରସାଇକେଲ ବାଲା ମାନେ ଯାଉଛୁ ହେଲା ଆର ଛୋଟେ ବାଟେ ଯେ ସେ ଭାଇ ମାନେ କହୁଛନ୍ ମୁଇଁ ବି କହୁଛେ ଏ ଭାଇ ଧୀରେ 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 ସୋଲୋ ସୋଲୋ ଟିକେ ଗାଡ଼ି ସୋଲୋ ଯିବା ଟିକେ ଗାଡ଼ି ସୋଲୋ ଯିବା ସୋଲୋ ସୋଲୋ ଯିବା କହୁଛନ୍ ବେଲେ ହେଲମେଟ ଚେକିଂ ହଉଥିଲା କି ନି ବେଲେ ଅଲଗା ବାଟେ ଚୁରେଇ କରି ଗଲା ଭଳିଆ ଆମେ ଯାଉଛୁ ବେଲେ ଏ ବାବୁ ଗାଡ଼ି ସୋଲୋ ସୋଲୋ ନିଅ ସୋଲୋ ନିଅ କଲେ କଲେ ବେଲେ ସୋଲୋ ମାନେ କଲେ କଲେ ନିଅ ସୋଲୋ ସୋଲୋ ନିଅ ବୋଲିଥିଲେ ବୁଝିଲୁ ବୋଇଲେ ହେତିର୍ ଲାଗି ହେଲମେଟ ନି ଲଗେଇ କିନି ବୋଇଲେ ଏଥର ତୋର ବହେନ ନିକେ ଗଲେ ମତେ ବି ହେଲମେଟ ମାନେ ହେଲମେଟ ଲଗେଇକିରି ଯିମି କହୁଛେ ଗା ହେତିର୍ ଲାଗି ଶୁଇ ପଡ଼ିଥିଲ ଯେ ହେଟା ସପିଂ ଲ କେ ଏ କଥା ନି ସେ ଶୁନ କହି ଦଉଛେ ଯେହି ବି ମୋଟର ସାଇକେଲ ରେ ଗଲେ ହେଲମେଟ ଲଗେଇ କରି ଯିବାର କଥା ଇ କଥା ଏ ରାସ୍ତା ହେନ ଚିପା ଥିଲା ଯେ ଗାଡ଼ିକେ ସୋଲୋ ସୋଲୋ ନିଅ ବୋଲି କରି କହିଲେ ଯେ ହେଟାକେ ମୁଇଁ ସୋଲୋ ସୋଲୋ ଯିବା ସୋଲୋ ସୋଲୋ ଯିବା କହୁଥିଲି ହେଲା ଏଥର ବୁଝିଲୁ ବହେନ ସୋଲୋ ସୋଲୋ ଯିବା ବୁଝାଲେ ଦର୍ଶକ ଆଜ୍ଞା ଜୁହାର ଆମର ଭିଡ଼ିଓ କେନ୍ତା ଲାଗ୍ଲା ଯେ କମେଣ୍ଟ କରିକିରି କହିବେ ଲାଇକ୍ ଗୁଟେ ସିୟର କରିବେ ଆଜ୍ଞା ଆର୍ ଯେନ୍ ମାନେ ନୂଆ କରି ଆସିବେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ ଜୟ ସମ୍ବଲପୁରୀ ଭାଷା ଜୟ ମା ସମଲେଇ।